ଭଦ୍ରକ ଜିଲ୍ଲାର ଏକମାତ୍ର ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଧାମନଗର। ପ୍ରତିବର୍ଷ ବନ୍ୟା, ବାତ୍ୟା ଏବଂ ମରୁଡ଼ି ପ୍ରଭାବିତ ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଧାମନଗରର ଏନ୍ଏସିର 11ଟି ୱାର୍ଡ, ଧାମନଗର ବ୍ଲକର 31 ପଞ୍ଚାୟତ ଏବଂ ତିହିଡି ବ୍ଲକର 13ଟି ପଞ୍ଚାୟତ। ଗତ ଦୁଇ ପାଳି ଧରି ବିଜେଡି ଅକ୍ତିଆରରେ ଥିବା ଏହି ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଗତ ନିର୍ବାଚନରେ ବିଜେପିର ବିଷ୍ଣୁ ସେଠୀଙ୍କୁ ପ୍ରାୟ 9000 ଭୋଟରେ ହରାଇଥିଲେ। ହେଲେ ଏଥର ଏଠି ରାଜନୈତିକ ପାଣିପାଗ କେମିତି ଅଛି, ଲୋକଙ୍କ ସମସ୍ୟା ସମାଧାନରେ ବିଧାୟକ କେତେ ସଫଳ ହୋଇଛନ୍ତି, ଆସନ୍ତୁ ଦେଖିବା। ବର୍ଷା ହେଲେ ବନ୍ୟା, ନଚେତ୍ ମରୁଡ଼ି, ଏଭଳି ସମସ୍ୟାରେ ପ୍ରପୀଡ଼ିତ ଧାମନଗର ଚାଷୀକୂଳ। ନିର୍ବାଚନ ମଣ୍ଡଳୀରେ ବୈତରଣୀ, କୋଚିଳା ଓ ଗେଙ୍ଗୁଟି ନଦୀ ବହୁଥିବାରୁ ବର୍ଷା ଦିନେ ହଜାର ହଜାର ହେକ୍ଟର ଜମି ବୁଡ଼ିଯାଏ। ବନ୍ୟା ଜଳରେ ରାସ୍ତାଘାଟ ମଧ୍ୟ ଧୋଇ ଯାଉଥିବାରୁ ଲୋକେ ବର୍ଷଯାକ ହଇରାଣ ହୁଅନ୍ତି। କିନ୍ତୁ ରାସ୍ତାଘାଟ କିମ୍ବା ନଦୀବନ୍ଧର ସ୍ଥାୟୀ ମରାମତି ପାଇଁ ଆନ୍ତରିକତା ଅଭାବରୁ ବିଧାୟକ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରନ୍ତି ଭୋଟର। ଏଠାକାର ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଡାକ୍ତର ଓ କର୍ମଚାରୀ ଅଭାବରୁ ଘୋର ଅବ୍ୟବସ୍ଥାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସେପଟେ ବିଧାୟକ କହିଛନ୍ତି, ଧାମନଗରରେ ବନ୍ୟା ସମସ୍ୟାର ସମାଧାନ ହୋଇଥିବା ବେଳେ ଆଗାମୀ ଦିନରେ 5000 ହେକ୍ଟର ଜମିରେ ଜଳସେଚନ ପାଇଁ ଏକ ବ୍ୟାରେଜ ପ୍ରତିଷ୍ଠା ହେବାକୁ ଯାଉଛି। ଯଦି କୌଣସି ଜାଗାରେ ବନ୍ଧ ଭାଙ୍ଗି ଯାଉଛି, ଭାଙ୍ଗିଗଲା ପରେ ତିନିଟା ପଞ୍ଚାୟତର ଲୋକ ତାଙ୍କର ଥଇଥାନର କୌଣସି ପ୍ରକାର ବ୍ୟବସ୍ଥା, କି ଅବସ୍ଥା ଭିତରେ ସେମାନେ ରହୁଛନ୍ତି, ସେ କଥା ସେ ଯଦି ବା କହିବେ ଠାକୁର ଜାଣନ୍ତି, ଆଉ ଲୋକମାନଙ୍କର ଦୁର୍ଦ୍ଦଶା କ'ଣ ହଉଛି ସେ ଠାକୁର ଜାଣନ୍ତି। କିନ୍ତୁ ଏଠି ଏ ଅଞ୍ଚଳରେ ଏଠି ଯିଏ ନିର୍ବାଚିତ ହେଇକି ଆସୁଛନ୍ତି, ମୋ ମତରେ, ମୁଁ ଯାହା ଅନୁମାନ କରୁଛି, ମୋ ମତରେ ଇଏ ସ୍ଥାନୀୟ ଲୋକ ହବା ଆବଶ୍ୟକ। 500ରୁ 1000 ସ୍ଥାନୀୟ ବାସିନ୍ଦା ରୋଗୀ ଆସୁଥିଲା ବେଳେ ପ୍ରତ୍ୟେକ ସମୟରେ ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରି, ବିଧାୟକ ଠାରୁ ଆରମ୍ଭ କରିକିରି ସମସ୍ତଙ୍କୁ ଲିଖିତ ଭାବେ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଡାକ୍ତରଟେ ପାଇଲୁ ନାହିଁ, ଯୋଉଠିକି ଆୟୁଷ ଆଉ ୟୁନାନି ଡାକ୍ତର ରୋଗୀ ଦେଖନ୍ତି। ଆଗାମୀ ଦିନରେ ଧାମନଗର ଚାଷୀ କୂଳ ହସି ଉଠିବ। ପ୍ରାୟ 5000 ହେକ୍ଟର ଜମିରେ ଜଳସେଚନ ହବ, ବନ୍ୟା ନିୟନ୍ତ୍ରଣ ହବ। ତା ସହିତ ଧାମନଗର ଦୀର୍ଘ ଦିନର ଯୋଉ ଦାବି ଥିଲା ଏନ୍ଏସି, 1998 ମସିହାରେ ଯୋଉ ଏନ୍ଏସି ନାଲି ଫାଇଲ ତଳେ ଥିଲା, ଆଜି ଧାମନଗର ଏନ୍ଏସି ହେଇଛି। ଧାମନଗର ଏନ୍ଏସିରେ ଆଜି ପୋଷ୍ଟମର୍ଟମ ସେଣ୍ଟର ହେଇଛି, ମିଲ୍କ ଚିନିଂ ପ୍ଲାଣ୍ଟ ହେଇଛି, ଜରା ନିବାସ ହେଇଛି। ଆଜି ଭଦ୍ରକର ଜରା ନିବାସ, ଜିଲ୍ଲା ସ୍ତରୀୟ ଜରା ନିବାସ ଆଜି ଧାମନଗର ଠାରେ ପ୍ରତିଷ୍ଠା ହେଇଛି। ବିଜେଡି ଟିକେଟରେ ଆଗାମୀ ନିର୍ବାଚନ ଲଢ଼ିବାକୁ ଆଶାୟୀ ଅଛନ୍ତି ବିଧାୟକ ମୁକ୍ତିକାନ୍ତ। ତାଙ୍କୁ ଧାମନଗରବାସୀ ଗ୍ରହଣ କରିଥିବା ସେ ନିଜେ ଡିଣ୍ଡିମ ପିଟୁଥିଲେ ବି ମାହୋଲ କହୁଛି ଭିନ୍ନ କଥା। ବିଭିନ୍ନ କାରଣରୁ ତାଙ୍କୁ ବିରୋଧ କରୁଛନ୍ତି ଉଭୟ ଭୋଟର ଓ ଦଳୀୟ ନେତା। ଏଠି ଯେ ନେତା ହେଲେ ଜଣେ ଆତ୍ମଗର୍ମୀ ଏବଂ ବିଦେଶୀ ଏବଂ ଧନୀମାନ ଲୋକ, ସେ କାହାକୁ ଖାତିର କରନ୍ତି, ନମସ୍କାରକୁ ପ୍ରତି ନମସ୍କାର କରନ୍ତିନି। ଯିଏ ବିଧାୟକ ରହୁଛନ୍ତି, ସେ ଜନସାଧାରଣଙ୍କୁ ଭଲ ନ ପାଇବେ, ଯଦି ଭଲ ଦୃଷ୍ଟିରେ ନ ଦେଖିବେ, ଯଦି ବ୍ୟବହାର ଆଚାର ଖରାପ କରିବେ, ତେଣୁ ସେଇଭଳି ଲୋକକୁ ଆମେ ଗ୍ରହଣ କରିବୁନୁ। ଆଗାମୀ ଦିନରେ ଏହି ପ୍ରସଙ୍ଗ ମୁକ୍ତିକାନ୍ତଙ୍କ ବାଟରେ କଣ୍ଟା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ 2009ରେ ବିଜେଡି ଟିକେଟରୁ ଏଠାରେ ବିଧାୟକ ହୋଇଥିବା ରାଜେନ୍ଦ୍ର ଦାସ ପୁଣି ଥରେ ଏଠାରୁ ଲଢ଼ିବେ ବୋଲି ଶୁଣାଯାଉଛି। ରାଜେନ୍ଦ୍ର ଏବେ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ସାଂଗଠନିକ ଦାୟିତ୍ୱରେ ଅଛନ୍ତି। ଧାମନଗର ମାଟିମାର ଏକମାତ୍ର ଯୋଗ୍ୟତମ ସନ୍ତାନ ହିସାବରେ ମୁଁ ବର୍ତ୍ତମାନ ଅଛି। ବିଗତ ଦିନରେ ଧାମନଗରର ବିକାଶ କରିବା ସାଙ୍ଗେ ସାଙ୍ଗେ, ଭାଇଚାରା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଯେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ଭଳିଆ କାର୍ଯ୍ୟଦକ୍ଷତା ମୁଁ ଲୋକଙ୍କ ପାଖରେ ପ୍ରକାଶ କରିସାରିଛି। ସେପଟେ ବିଜେପିରୁ ଲଢ଼ି ଗତଥର ମୁକ୍ତିକାନ୍ତଙ୍କୁ କଡ଼ା ଟକ୍କର ଦେଇଥିବା ପୂର୍ବତନ ଚାନ୍ଦବାଲି ବିଧାୟକ ତଥା ଦଳର ରାଜ୍ୟ ଉପସଭାପତି ବିଷ୍ଣୁପଦ ସେଠୀ ଏଥର ମଧ୍ୟ ଦଳୀୟ ଟିକେଟ ରେସ୍ରେ ଆଗୁଆ ଅଛନ୍ତି। ସେପଟେ କଂଗ୍ରେସରୁ ନିର୍ବାଚନ ଲଢ଼ିପାରନ୍ତି ନବାଗତ ବିଦ୍ୟାଧର ଜେନା, ଯୁବନେତା ରଞ୍ଜନ ବେହେରା। ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ କରିବାରେ ଆମେ ସକ୍ଷମ ହେଇଥାନ୍ତୁ। ଆମ ଦୁର୍ଭାଗ୍ୟ କଥା, ଆଜି କେନ୍ଦ୍ରର ଯେଉଁ ଯୋଜନା ସବୁ ଆସୁଛି, ତାକୁ ନିଜ ନାଁରେ ଚଳୁ କରିବା ପାଇଁ କିଛି ଲୋକ ବ୍ୟସ୍ତ ଅଛନ୍ତି। ଏଇ ଅନ୍ୟାୟ, ଅନୀତି, ଅଧାରା, ଅତ୍ୟାଚାର, ଦୁରାଚାର, ଭ୍ରଷ୍ଟାଚାର, ଏହା ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ଭାରତୀୟ ଜନତା ପାର୍ଟିର ଜଣେ ସୈନିକ ଭାବରେ ଧାମନଗରରେ କାର୍ଯ୍ୟରତ ଅଛୁ। ମୁଁ ଏଥିପାଇଁ ଅଣ୍ଟା ଭିଡ଼ି କଂଗ୍ରେସ ସହିତ ଅଛି। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆମେ ଦୃଢ଼ ସମର୍ଥନ କରୁଛୁ। ଆମେ ଦେଖୁଛୁ, ଦୀର୍ଘ ଯୋଉ 18 ବର୍ଷ ଶାସନ କାଳ ଭିତରେ ବିଜେଡି ସରକାରର ଯୋଉ ଦୁର୍ନୀତିମୂଳକ କାର୍ଯ୍ୟ ଆମେ ଦେଖିକି ମାନେ ବ୍ୟତିବ୍ୟସ୍ତ ହେଇ ପଡ଼ିଲୁଣି। ଆଗାମୀ ନିର୍ବାଚନରେ ଯଦି ସୁଯୋଗ ମୋତେ ମିଳେ, ମୁଁ ଏଇ ଜିନିଷକୁ ସାଧାରଣ ଲୋକଙ୍କ ପାଖରେ ଆଣିବା ପାଇଁ ଚେଷ୍ଟା କରିବି। ଛାତ୍ର ଜୀବନରୁ ଆରମ୍ଭ କରିଛି, ଯୁବ କଂଗ୍ରେସରେ ବି ରହିଛି। ମୁଁ ଚାହୁଁଛି ଧାମନଗର କଂଗ୍ରେସଟା ଯଦି ଆସେ, ତାହେଲେ ଆମେ ଜନସାଧାରଣଙ୍କ ପାଇଁ କିଛି ସେବା କରିବୁ। ଆସନ୍ତା ମହା ଲଢ଼େଇ ଲାଗି କେଉଁ ଦଳ କାହାକୁ ଯୋଦ୍ଧା କରୁଛି ଏବଂ କିଏ ଭୋଟରଙ୍କ ଆସ୍ଥା ଜିତୁଛନ୍ତି, ତା ଉପରେ ନଜର। ମିଶନ ସିଂହାସନରେ।